ଏମାନେ ଆସିବେ ନା ଆସିବେନି? ଏ ଆରାଧ୍ୟା, ମୋ ଫିଲ୍ମରେ କାମ କରିବାକୁ ରାଜି ହେବେ ନା ନାହିଁ? ସାର୍, କିଛି ଆଣିବି? ୱେଟ୍, ମୁଁ ଆଉ କିଛି ସମୟରେ କହିବୁ କି? ସାର୍ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। नमस्कार, नमस्कार, बसंत। वेटर, तीन टा कॉफी और स्नैक्स नहीं आसो, ओके? जाओ मैडम, आपण आसिले आपणको बहुत बहुत धन्यवाद। सर, आपणको भी धन्यवाद, आपण मैडम को नहीं आसिले। ओ, इट्स ओके, मु आपणको कहिथिल ना, मु तांको कहिबी जदि से राजी हेबे तो नहीं आसिबी। सर, सर, ମ୍ୟାମ୍ କ'ଣ ଭାବିଲେ, ଆପଣ ଫିଲ୍ମ କରିବେ? କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କ'ଣ ହେଲା, ଆପଣ କିଛି ଉତ୍ତର ଦେଲେନି? ମୁଁ କହିଲି ମୋର ଗୋଟେ ସର୍ତ୍ତ ଅଛି ବୋଲି। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି। ହୋଲ୍ଡ ଅନ୍, ଏମିତି ନ ଜାଣିକିରି ହଁ କରିଦେଉଥିନି ସମୀର। ଆଗ ଶୁଣିନା ସର୍ତ୍ତଟା କ'ଣ, ଯେମିତି ପରେ ପସ୍ତିଆକୁ ନ ପଡ଼େ। ମାନେ ମାନେ ଏମିତି ନ ହଉ ଯେ ତମେ ହଁ କହିକି ଫସିଗଲା। ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଲୋକ ଦେଖିଲେ ଜାଣିଯିବି, ଆଉ ଆରାଧ୍ୟା ମ୍ୟାଡ଼ାମ୍ ସେମିତି କିଛି ସର୍ତ୍ତ ରଖିବିନି ଯେଉଁଥିରେ ମୁଁ ଫସିଯିବି। ଥ୍ୟାଙ୍କ ୟୁ ସାର୍, କିନ୍ତୁ ଆପଣ ମୋ ସର୍ତ୍ତ ଶୁଣିନେବା ଦରକାର। ଠିକ୍ ଅଛି, କୁହନ୍ତୁ କ'ଣ ଆପଣଙ୍କର ସର୍ତ୍ତ? ଆପଣ ମୋତେ ନେଇ ଯେଉଁ ପ୍ରଥମ ଫିଲ୍ମ ବନେଇବେ, ତାର କାହାଣୀ ମୋର ରହିବ। ଆପଣଙ୍କ କାହାଣୀ ଏଇଟା କେମିତି ସମ୍ଭବ? ଦେଖନ୍ତୁ, ମୁଁ ମୋ କାହାଣୀ ଉପରେ ସବୁ କାମ ସାରିସାରିଛି, ଆଉ ଆରେଞ୍ଜମେଣ୍ଟ ବି ହେଇସାରିଛି। ତାହେଲେ ଆପଣ କିଛି ଦିନ ପାଇଁ ସେ କାହାଣୀଟାକୁ ହୋଲ୍ଡରେ ରଖନ୍ତୁ, ଆଉ ମୋ କାହାଣୀକୁ ନେଇକି ଫିଲ୍ମ ବନାନ୍ତୁ। ଟ୍ରଷ୍ଟ ମି, ଆପଣଙ୍କୁ ଏ କାହାଣୀଟା ନିଶ୍ଚୟ ଭଲ ଲାଗିବ। ଆଉ ହଁ, ତାପରେ ମୁଁ ଆପଣଙ୍କ କାହାଣୀରେ ବି କାମ କରିବି। ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଏମିତି ରିସ୍କ ନେଉନା। ମୁଁ ମୋ ଫିଲ୍ମରେ ଯେଉଁ ଚରିତ୍ରକୁ ବାଛିଛି ସେଇଟା ମୁଁ ଆପଣଙ୍କ ପାଖରେ ଦେଖିଛି, ସେଥିପାଇଁ ମୁଁ ଆପଣଙ୍କୁ ଆପ୍ରୋଚ୍ କଲି। କିନ୍ତୁ ଆପଣଙ୍କ କାହାଣୀ, ଏଇଟା ତ ବହୁତ ବଡ଼ ରିସ୍କ ହେଇଯିବ। ସରି, ମୋର ବି କିଛି ବାଧ୍ୟବାଧକତା ଅଛି ଯେଉଁଟା ଆପଣଙ୍କ ଫିଲ୍ମ କରିବାଠୁ ବି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆକ୍ଚୁଆଲି ମୁଁ ଭାବିଥିଲି ଗିଭ୍ ଆଣ୍ଡ ଟେକ୍ ହେଇଯିବ। ଛାଡ଼ନ୍ତୁ, ଆମ ରିଲିଜ ସରି, ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ କଲି। ଅନୁରାଗ, ଚାଲ। ପ୍ଲିଜ୍ ରୁହନ୍ତୁ। ଠିକ୍ ଅଛି, କାହାଣୀ ଶୁଣନ୍ତୁ। ୱଣ୍ଡରଫୁଲ, ଏଇଟା ତ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ହବ, ରିଅଲ ଇନ୍ସିଡେଣ୍ଟ ଆଉ ରିଅଲ କ୍ୟାରେକ୍ଟର ଉପରେ ଆଧାରିତ, ରିଅଲ ଲୋକେସନରେ ସୁଟିଂ। ସତରେ ଏମିତି ଫିଲ୍ମ ଆଗରୁ କେହି ବି ବନେଇନଥିବେ। ଆଇ ଆମ୍ ସୋ ହାପି ମ୍ୟାଡ଼ାମ, ଯାହା ହଉ ଆପଣ ମୋତେ ଗୋଟେ ଏମିତି ଆଇଡ଼ିଆ ଦେଲେ, ଥ୍ୟାଙ୍କସ ଏ ଲଟ୍। ରିଅଲି ଆପଣ ବହୁତ କ୍ରିଏଟିଭ, ଆପଣଙ୍କ ସାଙ୍ଗରେ କାମ କରି ମଜା ଆସିଯିବ। ହଁ, କିନ୍ତୁ ଆଉ ଗୋଟେ କଥା, ଆପଣ ଜାଣିଛନ୍ତି ତ,
ୟାକୁ ଛାଡ଼ିକି ଆପଣଙ୍କୁ ମୋ ଡିଗ୍ନିଟି ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ମୁଁ ଏମିତି କିଛି କାମ କରିବିନି ଯେଉଁଥିରେ ମୋ ମର୍ଯ୍ୟାଦା କି ମୋ ପରିବାର ସେଣ୍ଟିମେଣ୍ଟ ହଟ୍ ହେବ। ୟେସ୍ ୟେସ୍, ଅନୁରାଗ ସାର୍ ମୋତେ ସବୁ କହିସାରିଛନ୍ତି। ସୋ ଏବେ ଆପଣ ମୋତେ କୁହନ୍ତୁ କ'ଣ କରିବାକୁ ପଡ଼ିବ। ଏବେ ଆପଣ ଆପଣଙ୍କ ସ୍କିଲ୍ ଦେଖାନ୍ତୁ, କାହିଁର ସହିତ କଥା ହୁଅନ୍ତୁ, ବାକି ଆମେ ଆମ ପରିବାର ସହିତ କଥା ହେଉଛୁ। ଡନ୍, ମୋତେ ଆପଣ ମିସ୍ କାଇରାଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସାଙ୍ଗରେ ମିଟିଂ ଫିକ୍ସ କରିଦେଉଛି। ମୁଁ ସେଣ୍ଡ କରିଦେଉଛି, ମୋବାଇଲ ଦେଖନ୍ତୁ। ଥ୍ୟାଙ୍କ୍ସ। ସେ ତ ଫୋନ୍ କାଟିଦେଲେ। ଡୁ ୱାନ୍ ଥିଙ୍ଗ, ଆପଣ ତାଙ୍କୁ ଆଗ ମେସେଜ କରନ୍ତୁ। ଓକେ ଓକେ। ସମୀର, ଫିଲ୍ମ ଡିରେକ୍ଟର, ମୋ ସହିତ କ'ଣ କଥା ହେବେ? ଆରେ, ସେଇ ଆୱାର୍ଡ ୱିନିଂ ଡିରେକ୍ଟର ନୁହେଁ ତ ଯାହାଙ୍କୁ ମୁଁ ଟିଭିରେ ଦେଖିଥିଲି ଆଉ ଶୁଣିଥିଲି ବି। ଗୋଟେ କାମ କରୁଛି, ଗୁଗଲରେ ଚେକ୍ କରିଦେଉଛି। ୱାଓ, ହି ଇଜ୍ ସୋ ହ୍ୟାଣ୍ଡସମ୍। ସେ ମୋ ସହିତ କଥା ହେବା କାହିଁକି ଚାହୁଁଛନ୍ତି? ବ୍ଲୁ ଠିକ୍ ଆସିଗଲା, ମାନେ ସେ ମେସେଜ ପଢ଼ି ସାରିଛନ୍ତି। ଓକେ, ତାହେଲେ ଆପଣ ଏବେ ଆଉ ଥରେ କଲ୍ କରନ୍ତୁ। ହାଇ ମିସ୍ କାଇରା, ମୁଁ ସମୀର କହୁଛି, ଫିଲ୍ମ ଡିରେକ୍ଟର। ଆପଣଙ୍କ ସାର ଦେଖାଇ ପାରିବ? କିନ୍ତୁ କ'ଣ ପାଇଁ? ଦେଖନ୍ତୁ, ଏମିତି ଫୋନ୍ରେ କହିବା ଠିକ୍ ହେବନି, ଆମେ ସାମ୍ନାସାମ୍ନି କଥା ହେଇଥିଲେ ଠିକ୍ ହେଇଥାନ୍ତା। ସାମ୍ନାସାମ୍ନି କଥା ହେବ? ଓ ମାଇ ଗଡ୍, ଇଏ ହେଉଛି କ'ଣ? ଏତେ ବଡ଼ ଡିରେକ୍ଟର ଇଏ ମୋ ଭଳି ଜଣେ ଅଜଣା ଝିଅ ସହିତ କାହିଁକି ଦେଖା ହେବାକୁ ଚାହୁଁଛି? ମୋ ବାବଦରେ ଆକୁ କିଏ କହିଲା? ହ୍ୟାଲୋ, ଆରେ ଉଦୟ, ଦେଖନ୍ତୁ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି। ଆପଣ ଆଗ କୁହନ୍ତୁ କେଉଁଠି ଦେଖା ହେଇପାରିବ। ତାକୁ ଘରକୁ ଡାକିବି, ତାକୁ ଦେଖି ହୁଏତ ଅନୁରାଗ ଇନସିକ୍ୟୁର ହେଇପାରନ୍ତି। ହଁ, ଆପଣ ଆଜି ସନ୍ଧ୍ୟାରେ ଘରକୁ ଚାଲି ଆସନ୍ତୁ, ଆମେ ସାଙ୍ଗ ହେଇକି ଡିନର କରିବା। ଗ୍ରେଟ୍, ତାହେଲେ ସନ୍ଧ୍ୟା 7ଟାରେ। ଓକେ, ଡନ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ମିସ୍ କାଇରା। ମିଟିଂ ଡନ୍। ଗୁଡ୍, ଏବେ ଆପଣ ଆପଣଙ୍କର ମ୍ୟାଜିକ୍ ଦେଖାନ୍ତୁ, ଆପଣଙ୍କ ସଫଳତାକୁ ଆମେ ଅପେକ୍ଷା କରିବୁ। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ୍ସ। ତାହେଲେ ଏବେ ଆମେ ଆସୁଛୁ। ଓକେ, ମୁଁ ବି ଯାଏ, ମୋତେ ବି ସ୍କ୍ରିପ୍ଟ ଲେଖିବାକୁ ନାରେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ରାଇଟର୍ ଟିମ୍କୁ ଲଗେଇକି କାଲି ସୁଦ୍ଧା ମୁଁ ସ୍କ୍ରିପ୍ଟ ରେଡ଼ି କରିଦେବି, ଯେମିତି କାଲି ମୁହୂର୍ତ୍ତ କରି କାଲି ହିଁ ସୁଟିଂ ଷ୍ଟାର୍ଟ କରିଦେବି। ଗ୍ରେଟ୍। ନିଅନ୍ତୁ, କଫି ନିଅନ୍ତୁ। ଏବେ ତାହେଲେ ସାର୍ ଆମେ ଆସୁଛୁ। ହଁ, ସିଓର। ଏ ଆରାଧ୍ୟା ସତ୍ୟରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଝିଅ, କିନ୍ତୁ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଗଲା। ସବୁଠୁ କମ୍ ସମୟରେ ଲେଖା ହେଇ ସୁଟ୍ ହେବାକୁ ଯାଉଥିବା ଫିଲ୍ମ, ଯେଉଁଟା ମୋ ହାତ ବାଜି ପୁଣି ଆୱାର୍ଡ଼ ପାଇବ। ଏତେବେଳେ ଯାଏ ଆସିଲାନି, ଅନୁରାଗ ଆରାଧ୍ୟାକୁ ନେଇ କେତେବେଳେ ଗଲାଣି, ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି। କେତେବେଳେ ଆସିଲେ କେତେବେଳେ ଆପଣ? ମୁଁ ଆସିଲିଣି। ବାବାରେ, ତୁ କେମିତି ଅଛୁ? ଠିକ୍ ଅଛୁ ନା? କେମିତି କେମିତି ଜଣେ ଭଲ ରହିବ? ସେ ଦାସୀ କାହିଁରା ଯେପର୍ଯ୍ୟନ୍ତ ଘର ଅଛି, କେହି ଭଲ ରହିପାରିବେ? ଆପଣ ନଥିଲା ବେଳେ ସେ କ'ଣ କରିଛି ଆପଣ ଜାଣିଛନ୍ତି? ମୋ ଆଖିକି ଲଙ୍କା ଗୁଣ ଫିଙ୍ଗି ଦେଇଛି, ସେ ମୋତେ ବାହାରିଛି। ସେ ବଡ଼ ରାଜମାତା, ତାଙ୍କ ଦେହ ଖରାପ ଥିଲା,
ତମେ ଘରେ ନଥିଲ ତାହାରି ସେଇ ସୁଯୋଗରେ ଫାଇଦା ଉଠେଇଲା ମାନେ ମତେ ମତେ ବାହିଲା ସେ ଯାହା ହଉ ରାଜକୁମାରୀ ଆରାଧ୍ୟ ଆଉ ରାଜକୁମାର ଅନୁରାଗ ଠିକ୍ ସମୟରେ ଆସିଗଲେ ସେମାନେ ମତେ ରକ୍ଷା କରିଦେଲେ ନହେଲେ ମତେ ମତେ ବାଡ଼େଇକି ମାରି ଦେଇଥାନ୍ତା ସିଏ ପୁରା ଜୀବନରୁ ମାରି ଦେଇଥାନ୍ତା ନାଇଁ ବାବା ସେମିତି କୁହନ୍ତିନି ମାରିବା ଲୋକ କେବେ ବି ବଡ଼ ନୁହେଁ ସହିବା ଲୋକ ସବୁବେଳେ ବଡ଼ ତୁ ସହିଛୁ ନା ଏସବୁ କିଛି ଠାକୁର ଦେଖିଛନ୍ତି ତୁ ଜମା ବ୍ୟସ୍ତ ନା ମୁଁ ଏବେ ଆସିଯାଇଛି ନା ସେମିତି ମୁଁ କେବେ ବି ହବାକୁ ଦେବିନି କେବେ ନୁହଁ ଏଠି ହଉଛି କ'ଣ ତୁ ଦେଖିପାରୁନୁ କି ମୁଁ ମୋ ପୁଅ ସହିତ କଥା ହେଉଛି କ'ଣ ହେଲା କାହିଁରା ମୁଁ କିଚେନରେ କାମ କରୁଥିଲି ତମେ ମୋତେ ସେଇଠି ବି କହିପାରିଥାନ୍ତ ଯାହା କହିପାରିଥିଲା ଏଠି ଡାକିବାର ମାନେ କ'ଣ କାଇଁ ଏଠିକି ଆସିଲେ ତମ ଗୋଡ଼ ବଥା ହେଇଯାଉଛି ନା ଭାଙ୍ଗି ଯାଉଛି ଏନିୱେଜ୍ ସନ୍ଧ୍ୟାବେଳେ ମୋର ଗୋଟେ ମିଟିଂ ଅଛି ଆଉ ମନେ ରଖ ଡିନର ପାଇଁ ଭଲ ଭଲ ଆଇଟମ୍ ବନେଇବ ମିଟିଂ ବେଳେ ଯେମିତି ଏଠିକି କେହି ବି ନ ଆସନ୍ତି ମନେ ରଖ ଖାସ କରି ଏ ପାଗଳ ରମେଶ ଖବରଦାର କାଇରା ତୁ ତାକୁ ଯଦି ଥରେ ବି ପାଗଳ କହୁ ଆଉ ଏମିତିରେ ବି ତୁ ଏମିତି କେଉଁ ମିଟିଂ କରୁଛୁ ଯେଉଁଠି ଆମ ଘର ଲୋକ ଯାଇପାରିବେନି ହଁ କେଉଁ ମିଟିଂ କରୁଛୁ ଦେଖନ୍ତୁ ଆଣ୍ଟି ମୁଁ ଆପଣଙ୍କ ସହିତ ଭଦ୍ରାମିରେ କଥା ହେଉଛି ଦୟାକରି ମୋ ମୁଣ୍ଡ ଖରାପ କରନ୍ତୁ ଏଠୁ ଯାଇ ଆପଣ ଆପଣଙ୍କ ବୀମା ଯାଆଙ୍କ ସେବା କରନ୍ତୁ ମୁଁ କ'ଣ କରିବି ନ କରିବି ସେ କଥା ତୁ ମୋତେ କହିବୁ ସେମିତି ଭୁଲ ଜମା କର ନା ଆରେ ବଢ଼ିଆ କଥା କହିଲ ତମେ ରାଜମାତା ପସନ୍ଦ ମୋର ମାନେ ୟାକୁ ୟାକୁ ଏମିତି ହିଁ ଦରକାର ଏମିତି କଥାବାର୍ତ୍ତାକୁ ଦରକାର ମାନେ ଇଚ୍ଛା ତ ହେଉଛି ମୁହଁକୁ ଖାଲି ଛେଚି କଟି ପକାନ୍ତି ତୁ ଏ ତୁ ଅନୁରାଗ ତୁ ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ ଆମେ କେତେବେଳେ ଅପେକ୍ଷା କରୁଛୁ ମାମା ଟିକେ କାମ ଥିଲା ତ ସେଥିପାଇଁ ଡେରି ହେଇଗଲା କ'ଣ କାମ ଥିଲା ମାମା ତମେ ଖାଇଲଣି କି ନାହିଁ କହିଲ ହଁ ମୁଁ ତ ଖାଇଛି ତମେ ତମେ ଖାଇକି ଆସିଛ ତ ହଁ ମାମା ଆମେ ବି ଖାଇଛୁ ତମେ ଦୁଇ ଜଣ ବାହାରେ ଖାଇକି ଆସିଲ ପଇସା କେଉଁଠୁ ଆଣିଲ ମାମା ଚାଲ ବଡ଼ ମାଙ୍କ ରୁମ୍କୁ ଯିବା ତମମାନଙ୍କ ସହିତ ମୋର କଥା ଅଛି ଭାଉଜ ତମେ ବି ଆସ ହଁ ରମେଶ ତମେ ବି ଆସ ଚାଲ ତମେ ମତେ ତ ଯିବାକୁ କହିଲନି କହିଲିନି ଯେତେବେଳେ ତମେ ବୁଝିଯିବା କଥା କି ତମ ସହିତ କିଛି କଥା ହବାରି ନାହିଁ ମତେ କ'ଣ ପାଇଁ ଡାକିଲେନି ଏମାନଙ୍କ ସାଙ୍ଗରେ ଅନୁରାଗ କ'ଣ କଥା ହେବେ ମତେ କାହିଁ ଭାରି ଡର ଲାଗୁଛି ନାଇଁ ଆପା ମତେ ପ୍ଲାନ୍ଟା ଭଲ ଲାଗୁଛି ଯେ କିନ୍ତୁ କିନ୍ତୁ ସେ କାଇରା ବହୁତ ଚାଲାକ ଝିଅ ଯଦି କୌଣସି ପ୍ରକାର ଉଡ଼ା ଖବର ତା କାନକୁ ଯାଏ ତାହେଲେ ତାହେଲେ ସେ ଆଗରୁ ସତର୍କ ହେଇଯିବ ତୁ ଏକଦମ ଠିକ୍ କଥା କହିଛୁ ଅରୁନ୍ଧତୀ ବଡ଼ ମାମା ଆମ ଭିତରେ ଏ କଥା ତାଙ୍କୁ କିଏ କହିବ ହଁ ଆମ ଭିତରୁ କେହି ତ ତାଙ୍କୁ କହିବେନି ସେ ଖବର କେମିତି ପାଇବ ତା ଛଡ଼ା ବରମା ଯଦି ଏ କଥା ତୁମେ ମଧୁକୁ ଜଣାଇବ ତାହେଲେ ତାକୁ କହିଦେବ କି ସୁଜିତକୁ ଯେମିତି ଏ କଥା ନ ଜଣାଇ ସେ ବରମା ପ୍ଲିଜ୍ ଖରାପ ଭାବିବନି ମୁଁ ଏ କଥା କାହିଁକି କହୁଛି କହିଲ କାରଣ କାଇରା ସୁଜିତ ଠାରୁ ବୁଲେଇବ କି ସବୁ କଥା ଆଦାୟ କରିନେବ
ଆଉ ଯଦି ସୁଜିତ ମୁହଁରେ ସବୁ ବାହାରିଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଠିକ୍ କହିଛୁ। ଆରେ ଖରାପ କ'ଣ ପାଇଁ ଭାବିବି? ତୁ କ'ଣ ଭାବୁଛୁ ମୁଁ ତୋ କଥା ବୁଝିପାରୁନି? ମୁଁ ଠିକ୍ ଅନୁମାନ କରିପାରୁଛି, ସୁଜିତ ପାଖରୁ ହିଁ କାଇରା ପାଖକୁ କଥା ଯିବ, ତେଣୁ ଆମେ ବିଲକୁଲ ନ ଜଣେଇଲେ ଗଲା। ତୁ ଯାହା କରୁଛୁ ଆମ ଘରର ମଙ୍ଗଳ ପାଇଁ କରୁଛୁ ବାବା, ତେଣୁ ଏ କଥାକୁ ଆମେ କାହାକୁ ନ ଜଣେଇ ଆମ ନିଜ ଭିତରେ ଗୁପ୍ତରେ ରଖିବା। ଧନ୍ୟବାଦ ବର୍ମା। ଏବେ ମୁଁ ବୁଝୁଛି, କାଇରା ସମୀର ସହିତ ମିଟିଂ କରିବାର ଅଛି, ଆଉ ମୋତେ ଡିନର ବନେଇବାକୁ ବି କହିଥିଲା। ତା ସହିତ ଏକଥା ବି କହିଥିଲା, ଡ୍ରଇଂ ରୁମ୍କୁ କେହି ବି ଆସିବେନି। ବିଚାରୀ କାଇରା, ଜାଣିନି ସିଏ ଆମ ଟ୍ରାପ୍ରେ ଫସିବାକୁ ଯାଉଛି। ଭାଇ, ତମେ ଡାକୁଥିଲା ବେଳେ ମୁଁ ୱାସରୁମ୍ରେ ଥିଲି, ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି। ହଁ, ଏବେ କହୁନାହାନ୍ତି କ'ଣ ହେଇଛି? ସୁଜିତ, ମଧୁ ଦେହ ଠିକ୍ ଅଛି ତ? ମଧୁଙ୍କର କ'ଣ ହେଇଛି? ତାଙ୍କ ମୁଣ୍ଡଟା ବିନ୍ଧିଥିଲା, ସେ ମେଡ଼ିସିନ୍ ଖାଇକି ରେଷ୍ଟ ନେଉଛନ୍ତି, ଏଇ କଥା ପଚାରିବାକୁ ଡାକିଥିଲେ। ନାଇଁ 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 ନାଇଁ, ସେ କଥା ନୁହଁ, ମୁଁ ଆମେ କେବଳ କାଇରାଙ୍କୁ ଇଗ୍ନୋର କରିବା ପାଇଁ ଏଠିକି ଆସିଥିଲୁ, ସେଥିପାଇଁ ଅନୁରାଗ ତମକୁ ଡାକୁଥିଲେ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଏଠି ସବୁ କ'ଣ ଚାଲିଛି ସେ ଜାଣିବା ପାଇଁ ଭାରି ଉଚ୍ଛଣ। ଆଉ ଜାଣିଛ, ସେ ତା ସାଙ୍ଗକୁ ମାନେ ଇର୍ଷାରେ ପ୍ରବଳ ଜଳୁଛନ୍ତି, ଆଉ ମୁଁ ଜଷ୍ଟ ଏବେ ଯେତେବେଳେ ଆସିଲି ତାଙ୍କ ଅବସ୍ଥା ଦେଖି ଭାଇ ସିରିୟସଲି ମୋତେ ଏତିକି ହସ ଲାଗିଲା। ହଉ ଭାଇ, ମୁଁ ଟିକେ ଆସୁଛି, ମୋର ଟିକେ କାମ ଅଛି। ଯା ବାବା। ବାସ୍, ଆଜି ଖାଲି ସମୀର କାଇରାକୁ ମନେଇ ନୁହଁ, ତାପରେ ଅଧା ଲଢ଼େଇ ଆମେ ଜିତିଯିବୁ। ଏମାନେ କ'ଣ କଥା ହଉଛନ୍ତି? ଏମାନେ ମୋ ବିରୁଦ୍ଧରେ କିଛି ପ୍ଲାନ୍ କରୁନାହାନ୍ତି ତ? କହିବାର ଅଛି ତ କୁହ, ନହେଲେ ନାଇଁ ଗୋ ଟୁ ହେଲ୍। କହିବା ପାଇଁ ଇଚ୍ଛା ତ ହଉନି, ତଥାପି ତମେ ମୋ ଏକ୍ସ ଥିଲ ଯେତେବେଳେ କହିଦଉଛି, ସେମିତି ବିଶେଷ କିଛି କଥା ହଉନଥିଲେ, ବାସ୍ ତମକୁ ଇଗ୍ନୋର କରିବା ପାଇଁ ରୁମ୍ରେ ଅଛନ୍ତି। ଏତେ ଡର ମୋତେ? ଏନିୱେଜ୍, ତା ମୋତେ ଏତିକି କଥା କହି ରିଲାକ୍ସ କରିଦେଲ, ଏବେ ମୁଁ ବିୟୁଟି ପାର୍ଲର ଯାଇକି ସନ୍ଧ୍ୟା ପାଇଁ ରେଡ଼ି ହେବି। ସନ୍ଧ୍ୟା ପାଇଁ? ସନ୍ଧ୍ୟାରେ କ'ଣ ଅଛି? ସନ୍ଧ୍ୟାରେ କିଛି ପାର୍ଟି ଫାର୍ଟି ଅଛି କି? ସରି, ତମର ଏଥିରେ କୌଣସି ଲେନ୍ଦେନ ନାହିଁ, ତମେ ଏବେ ଯାଇପାର। ଆଶ୍ଚର୍ଯ୍ୟ, ଏବେ ଗେହ୍ଲାରେ ମିଠା ମିଠା କଥା ହଉଥିଲ, ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ। ହେ ଭଗବାନ! ଚେଞ୍ଜ ତ ହେବାକୁ ପଡ଼ିବ, ଛାଡ଼, ଏବେ ମୋ ପାଖରେ ସମୟ କମ୍, ସନ୍ଧ୍ୟା ପାଇଁ ପ୍ରିପେୟାର ହୁଏ, କାରଣ ଏତେ ବଡ଼ ଡିରେକ୍ଟର ମୋ ସହିତ ଦେଖା କରିବାକୁ ଆସୁଛନ୍ତି, ଅନ୍ତତଃ ମୋ ପ୍ରତି ତାଙ୍କର ଭଲ ଇମ୍ପ୍ରେସନ୍ ରହିବା ଦରକାର। ଅନୁରାଗ, ମାଛ ଜାଲରେ ପୁରା ଫସିବାକୁ ଯାଉଛି, ସନ୍ଧ୍ୟା ପାଇଁ ଏବେ ରେଡ଼ି ହେଇଯାଅ।
ସେ ଡିରେକ୍ଟର ମୋତେ ଦେଖା କରିବାକୁ କାହିଁକି ଚାହୁଁଛି? ମୋ ପାଖରେ ତାର କାମ କ'ଣ? କିନ୍ତୁ ଆସୁଛି ମାନେ ମୋ ଉପରେ ତାର ଭଲ ଇମ୍ପ୍ରେସନ୍ ରହିବା ଦରକାର। ଆଚ୍ଛା, ସେ ତା ଫିଲ୍ମ ପାଇଁ ମୋ ପାଖରୁ ଫାଇନାନ୍ସିଆଲ ହେଲ୍ପ ନେବା ପାଇଁ ଆସୁନି ତ? ଫିଲ୍ମ ଲାଇନ୍ ବି ଭଲ ବିଜନେସ୍, ଗ୍ଲାମର ନେମ୍ ଫେମ୍ ସବୁ ସେଥିରେ ଅଛି। ଏସବୁ ମୋ ପାଖରେ ରହିଲେ ଅନୁରାଗ ବି ଇମ୍ପ୍ରେସ୍ ହେବେ ଆଉ ସେ ମୋ ପାଖକୁ ଆସିବେ। କାଇରା। ହଁ ଅନୁରାଗ, ଆସ। ଆରେ ତମେ ସେ ଡୋର ପାଖରେ କ'ଣ ଠିଆ ହେଇଛ? ଅନୁରାଗ, କ'ଣ ନବ, ହଟ୍ ୟା କୋଲ୍ଡ? ନା ନାଇଁ, ଥ୍ୟାଙ୍କ୍ସ, ମୁଁ ଖାଲି ଗୋଟେ କଥା କହିବାକୁ ଆସିଛି। କାଇରା। କୁହ ଅନୁରାଗ, ତମର ଯାହା ଇଚ୍ଛା କୁହ। ଜାଣିଛ ତ ଅନୁରାଗ, ତମେ ମୋତେ ଗାଳି ବି କଲେ ମୋତେ ଭଲ ଲାଗେ, ଆଉ ତମେ ଯେତେବେଳେ ବଡ଼ ପାଟି କରି ମୋ ପାଇଁ ରାଗିକି କୁହ ସେତେବେଳେ ବି ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ତମକୁ ଚାହିଁ ରହିଥାଏ। ଆଉ ତମେ ତମେ ସେତେବେଳେ ବହୁତ ସୁନ୍ଦର ଲାଗ, ମୁଁ ଖାଲି ତମ ମୁହଁକୁ ଦେଖୁଥାଏ। କାଇରା, ମୁଁ ବୁଝିପାରୁଛି ତୁମକୁ, ତୁମେ ବହୁତ ଭଲ। ଆଗରୁ ମୁଁ ତୁମକୁ ଚିହ୍ନିପାରୁନଥିଲି, ସେଥିପାଇଁ ମୁଁ ତୁମକୁ ସମ୍ମାନ ବି ଦେଇପାରୁନଥିଲି, ତେଣୁ ମୋତେ କ୍ଷମା କରିଦେବ। ତୁମକୁ ଭଲ ଭାବେ ନ ଜାଣି ମୁଁ ଆରାଧ୍ୟଙ୍କ ପାଖକୁ ଚାଲିଗଲି, ଯେଉଁଟା ମୋ ପାଇଁ ଭୁଲ ଥିଲା। ଆକ୍ଚୁଆଲି ତୁମେ ହିଁ ମୋ ପାଇଁ ଯୋଗ୍ୟ। ସତରେ କାଇରା, ତୁମେ ବହୁତ ଟ୍ୟାଲେଣ୍ଟେଡ୍, ଆଉ ଫିଲ୍ମ ବି ପ୍ରଡ୍ୟୁସ୍ କରୁଛ, ଲୋକ ତୁମକୁ ପସନ୍ଦ କରୁଛନ୍ତି, ତୁମର କେତେ ଖ୍ୟାତି। ସତରେ କାଇରା, ଲୋକ ତୁମକୁ ବହୁତ ପସନ୍ଦ କରୁଛନ୍ତି। ଓ ଅନୁରାଗ, ତମେ ମୋତେ କେତେ ଡେରିରେ ବୁଝିଲ, ଡେରି ହଉ ପଛେ ହେଲେ ବୁଝି ତ ପାରିଲ। ଆଜି ହୁଏତ ଏଟା ସ୍ୱପ୍ନ ଥିଲା, କିନ୍ତୁ ବହୁତ ଶୀଘ୍ର ଏସବୁ ବାସ୍ତବରେ ପରିଣତ ହେବ। କାଇରା, ୟୁ ଆର୍ ଅମେଜିଂ। ଯା, ଯାଇକି ସେ ଡିରେକ୍ଟରକୁ ଇମ୍ପ୍ରେସ୍ କରିଦେ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଦିସ୍ ଟିଭି ଚ୍ୟାନେଲ ନମ୍ବର 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ko aaj hi visit karantu। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।